ମୁଁ ଡ୍ୟାସ୍ ଜଣକୁ ପ୍ରେମ କରେ ଏବଂ ତାହା ସହିତ ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନ କରିଛି, କ'ଣ ମୁଁ କରିବି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ? କେତେ କେତେ ଜେନୁଇନ୍ କ୍ୱେଶ୍ଚନ୍। ଆସନ୍ତୁ ସମସ୍ତଙ୍କ ଧ୍ୟାନ ମୋ ଆଡ଼କୁ ହଉ। ପରମେଶ୍ୱର ସମ୍ପୂର୍ଣ୍ଣ କ୍ଲିନ୍ ଗୋଟିଏ ପାତ୍ରକୁ ଚାହାନ୍ତି ଯାହାକୁ ସେ ବ୍ୟବହାର କରିବେ। ଜଣେ ପଚାରିଥିଲେ କି ମୁଁ ମିନିଷ୍ଟ୍ରି କରେ, ପ୍ରଶ୍ନ ଥିଲା କ'ଣ, ସହବାସ ଭୁଲ କି? ଅବଶ୍ୟ ଏହା ଯୁବା ଯୁବତୀମାନଙ୍କୁ କହିବା ଏତେ ଦରକାର ନାହିଁ, କିନ୍ତୁ ଜାଣି ରଖିଥାନ୍ତୁ ପରମେଶ୍ୱର ସର୍ବପ୍ରଥମେ କାହାକୁ ଆଶୀର୍ବାଦ କଲେ? କ୍ୱେଶ୍ଚିନ୍। ସର୍ବପ୍ରଥମେ ପରମେଶ୍ୱର କାହାକୁ ଆଶୀର୍ବାଦ କଲେ? To whom God blessed first. ସର୍ବପ୍ରଥମେ ପରମେଶ୍ୱର ଜଳ ଜଙ୍ଗମ ପ୍ରାଣୀ ବର୍ଗଙ୍କୁ ଆଶୀର୍ବାଦ କଲେ, ଯାହାକି ପଞ୍ଚମ ଦିନର ସୃଷ୍ଟି। ଏବଂ ଦ୍ୱିତୀୟରେ ପରମେଶ୍ୱର ମଣିଷକୁ ଆଶୀର୍ବାଦ କଲେ। ପଢ଼ନ୍ତୁ 28। ଆଉ ଏ ଦୁଇ ଜଣଙ୍କୁ ଆଶୀର୍ବାଦ କରିକି କ'ଣ ସେ, what was the blessing God gave to them, in which way God bless them? କ'ଣ ଆଶୀର୍ବାଦ? ପଞ୍ଚମ ଦିନର ସୃଷ୍ଟି ଏବଂ ଷଷ୍ଠ ଦିନର ସୃଷ୍ଟିକୁ କ'ଣ ବ୍ଲେସିଂ ଦେଲେ? ପଢ଼ନ୍ତୁ। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ, ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, 1:22। ପୁଣି ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରି କହିଲେ, କହିଲେ, ପ୍ରଜାବନ୍ତ ପ୍ରଜାବନ୍ତ ଓ ବହୁବଂଶ ହୋଇ, ଓ ବହୁବଂଶ ହୋଇ, ତା ମାନେ ଜଳର ପ୍ରାଣୀ ମାନେ ମଧ୍ୟ ବଂଶ ବିସ୍ତାର କରନ୍ତି, ସେମାନଙ୍କର ମଧ୍ୟ ବଂଶ ଅଛି। କ'ଣ କ'ଣ ବଂଶ? ନାୟକ, ଦିଗାଳ, ହଁ, ଦାସ ଆଉ ପ୍ରଧାନ। ଏମିତି ନାହିଁ, ଏଇଟା ତ ଷଷ୍ଠ ଦିନର ଆଶୀର୍ବାଦ। ପଞ୍ଚମ ଦିନର ଆଶୀର୍ବାଦରେ ପ୍ରଭୁ ପ୍ରଥମ କରି ଯଦି କାହାକୁ ଆଶୀର୍ବାଦ କଲେ, ସେମାନେ ହେଲେ ଜଳର ପ୍ରାଣୀମାନଙ୍କ। କ'ଣ ବୋଲି କହିଥିବେ? କୁମ୍ଭୀରକୁ ଆଶୀର୍ବାଦ ଦେଇ କହିଲେ ତୋର ବଂଶ ବଢ଼। ପୁଣି ତିମି ମାଛକୁ ଆଶୀର୍ବାଦ କଲେ, ସବୁ ମାଛକୁ ଆଶୀର୍ବାଦ କଲେ, ସବୁ ଜଳଚରକୁ ଆଶୀର୍ବାଦ କହିଲେ। କ'ଣ ବୋଲି କହିଲେ? What was the blessing? ପ୍ରଜାବନ୍ତ ଏକ, ବହୁବଂଶ ହୋଇ ସମୁଦ୍ରର ଜଳ ପରିପୂର୍ଣ୍ଣ କର, ଆଉ ପୃଥିବୀରେ ପକ୍ଷୀଗଣ ବହୁ ସଂଖ୍ୟକ ହେଉନ୍ତୁ। Praise the Lord. Hallelujah. ତେବେ ମୋତେ କୁହ, ବହୁବଂଶ ହେବା ପାଇଁ କ'ଣ ଦରକାର? ପ୍ରାର୍ଥନା, ପ୍ରାର୍ଥନା ଦରକାର। ବହୁବଂଶ ହେବା ପାଇଁ କ'ଣ ଦରକାର? କହିବା ପାଇଁ ଆମ ଓଡ଼ିଆ ଲୋକମାନଙ୍କୁ ଭାରି ଲାଜ, କରିବା ପାଇଁ ନାହିଁ। କିନ୍ତୁ ଏସବୁର ଖୋଲାଖୋଲି ଯଦି ଆମେ ଶିକ୍ଷା ପାଇବା ନାହିଁ, ଗୁପ୍ତରେ ବେଶୀ ଭୁଲ ହେଇ ଚାଲେ। ତେଣୁ ମୁଁ କହିଲି ଡକ୍ଟର ସାମ୍ନାରେ, ଈଶ୍ୱର ସାମ୍ନାରେ, ପାଷ୍ଟର ସାମ୍ନାରେ ଆଉ ଖାଦ୍ୟ ସାମ୍ନାରେ ଲାଜ କରିବେନି। Praise the Lord. ତେବେ ବହୁବଂଶ ହେବା ପାଇଁ କ'ଣ ଦରକାର? ଯାହାକୁ ଫିଜିକାଲ ରିଲେସନ ବା ସେକ୍ସ ବୋଲି କୁହାଯାଏ। ତେବେ ପରମେଶ୍ୱର ଆଶୀର୍ବାଦ ଦେଇ କହିଲେ, ସମୁଦ୍ରର ସକଳ ପ୍ରାଣୀ ତୁମେ ବହୁ ବଂଶ ହୁଅ। ଏହାର ଅନ୍ୟ ଅର୍ଥରେ କ'ଣ କହିପାରିବେ? ତୁମେ ଏତେ ସହବାସ କର କି ତୁମର ବଂଶ ପୃଥିବୀରେ ବଢ଼ିଯାଅ। ତାହେଲେ ଏହା ଏକ ବ୍ଲେସିଂ ନା ଏହା ଏକ ସିନ୍? ଓହୋ, ଆଚ୍ଛା। ତାହେଲେ ଜଳଚର ପ୍ରାଣୀମାନଙ୍କୁ ଏହା ଏକ ଆଶୀର୍ବାଦ ଦିଆଗଲା ଫିଫ୍ଥ ଡେରେ। ପୁଣି ତାଙ୍କ ସହିତ ପକ୍ଷୀମାନଙ୍କୁ ବି ଯୋଡ଼ିଦେଲେ, ତୁମେ ମଧ୍ୟ ବହୁ ବହୁ ମାନେ ପରିପୂର୍ଣ୍ଣ ହୁଅ, ବହୁ ସଂଖ୍ୟକ ହୁଅ। ଆଚ୍ଛା, ତା ମାନେ ବ୍ଲେସିଂ ପାଇବାରେ ପ୍ରଥମ ଦଳ ହେଲେ ଜଳ ପ୍ରାଣୀ, ଦ୍ୱିତୀୟ ଦଳ ହେଲେ ଆକାଶ ପ୍ରାଣୀ। ଆଚ୍ଛା, ତୃତୀୟ ଦଳ ପଢ଼ନ୍ତୁ 25। ଏହି ରୂପେ ପରମେଶ୍ୱର ସ୍ୱ ସ୍ୱ ଜାତି ଅନୁଯାୟୀ ବନ୍ୟ ପଶୁଗଣ ଓ ସ୍ୱ ସ୍ୱ ଜାତି ଅନୁଯାୟୀ ଗ୍ରାମ୍ୟ ପଶୁଗଣ ଓ ସ୍ୱ ସ୍ୱ ଜାତି ଅନୁଯାୟୀ ପ୍ରତ୍ୟେକ ଭୂଚର ଉରୋଗାମୀ ଜନ୍ତୁ ନିର୍ମାଣ କଲେ। ଆଉ ପରମେଶ୍ୱର ସେ ସମସ୍ତ ଉତ୍ତମ ଦେଖିଲେ। ଏଥିଉତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର। ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରୋଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ପରମେଶ୍ୱର ଆଦମ ହବାକୁ ଆଶୀର୍ବାଦ କରି କହିଲେ, କ'ଣ କହିଲେ? ପ୍ରଜାବନ୍ତ ହୁଅ, ବହୁବଂଶ ହୁଅ। ଆଶୀର୍ବାଦ କରିବା ପାଇଁ ହାତ କେଉଁଠାରେ ରଖାଯାଏ? ମସ୍ତକରେ। ତା ମାନେ ପରମେଶ୍ୱର ଆଦମ ହବାର ମସ୍ତକରେ ହାତ ନିଶ୍ଚୟ ରଖିଥିବେ। ନ ରଖିଲେ ବି ଆଶୀର୍ବାଦ ମିଳିବ। ଈଶ୍ୱରଙ୍କ ଆଶୀର୍ବାଦ ସେପରି ବି ସପ୍ଲାଇ ହେଇପାରେ। ପରମେଶ୍ୱର କହିଲେ, ପ୍ରଜାବନ୍ତ ହୁଅ, ବହୁ ବଂଶ ହୁଅ, ପୃଥିବୀକୁ ପୂର୍ଣ୍ଣ କର। ମାନେ ପୃଥିବୀରେ ଆଉ ଖାଲି ଜାଗା ରଖ ନାହିଁ, ଏତେ ସନ୍ତାନ ଜନ୍ମ ଦିଅ ଯେ ପୃଥିବୀ ଭର୍ତ୍ତି ହେଇଯାଉ। ତାହେଲେ କୁହନ୍ତୁ, ପକ୍ଷୀମାନଙ୍କୁ ଆଉ ସମୁଦ୍ରର ପ୍ରାଣୀମାନଙ୍କୁ ଜଳ ସମୁଦ୍ର ଭର୍ତ୍ତି କରିବା ପାଇଁ ସହବାସ ଦରକାର। ମଣିଷକୁ ପୃଥିବୀ ପୂର୍ଣ୍ଣ କରିବା ପାଇଁ, ବହୁ ବଂଶ ହେବା ପାଇଁ କ'ଣ ଦରକାର ଆଜ୍ଞା? ତାହେଲେ ପରମେଶ୍ୱର ଆଶୀର୍ବାଦ କରି କହିଲେ ନା ଅଭିଶାପ ଦେଇ କହିଲେ? ତାହେଲେ ସ୍ତ୍ରୀ ପୁରୁଷର ସହବାସ ଆଶୀର୍ବାଦ ନା ପାପ ଅଟେ? ଓହୋ, ତାହେଲେ ପରମେଶ୍ୱର ଆଶୀର୍ବାଦ ଦେଇ କହିଲେ, ତୁମମାନେ ସଂସାରରେ ବହୁ ବଂଶ ହୁଅ। ବିନା ସହବାସରେ ଗର୍ଭବତୀ ହେବ? ବହୁ ବଂଶ ହେବ? ହେବ ନାହିଁ। ତାହେଲେ ଏହା ଏକ ଆଶୀର୍ବାଦ ଅଟେ। Praise the Lord, hallelujah. ଏବେ କେତେ ଲୋକ ଭାବୁଥିବେ, ଯାହା ହଉ ଏତେ ଦିନକୁ ଜିତୁଲିମା ଗୋଟେ ଭଲ କଥା କହିଲା। ଶୁଣ, ଏହା ଅବଶ୍ୟ ଭଲ କଥା, କିନ୍ତୁ ଦେର୍ is a rule. କିଏ କାହା ସହିତ ସହବାସ କରିବ? ଯାହାକୁ ପରମେଶ୍ୱର ଯୋଡ଼ିଛନ୍ତି ସେମାନେ ହିଁ ପରସ୍ପର କରିବେ। ଆଦମ ପାଇଁ ବୋଲି ହବା, ହବା ପାଇଁ ବୋଲି ଆଦମ। ତାର ଅର୍ଥ କ'ଣ? ଆଦମ ଯଦି ହବା ନ ଆସୁଣୁ ଖୋଜି ବୁଲିଥାନ୍ତା ସହବାସ ପାଇଁ, କ'ଣ ପାଇଥାନ୍ତା ଆଜ୍ଞା? ପଶୁ କିମ୍ବା ପକ୍ଷୀ। ଗୋଟେ ପଶୁର ନାଁ କୁହ ତ? କୁକୁର, ଘୁଷୁରୀ। ତା ମାନେ ଆଦମ ପାଇଁ ପରମେଶ୍ୱର ହବା ନ ଖୋଜୁଣୁ ଆଦମ ଯଦି ସେଟିଂ କରି ବୁଲିବ ତ କ'ଣ ପାଇବ କୁହନ୍ତୁ? ଘୁଷୁରୀ। ଆଚ୍ଛା, ତା ମାନେ ପରମେଶ୍ୱର ତୁମ ପାଇଁ ବୋଲି ଉପଯୁକ୍ତ ପାତ୍ର ବା ପାତ୍ରୀ ନ ଯୋଗାଡ଼ କରୁଣୁ ତୁମେ ନିଜେ ନିଜେ ଯଦି ଖୋଜିବ ପଶୁ ହିଁ ମିଳିବ। ପଡ଼ୋଶା ଲୋକର ହାତ ଧର, ଡାହାଣ ହାତ ଧର, କୁହନ୍ତୁ ଆଜ୍ଞା ପରମେଶ୍ୱର ନ ଖୋଜୁଣୁ ଆପଣ ଯଦି ନିଜେ ନିଜେ ଖୋଜିବେ ପଶୁ ହିଁ ମିଳିବ। ସେ ତୁମର ବୟଫ୍ରେଣ୍ଡ ହଉ ଗର୍ଲଫ୍ରେଣ୍ଡ ହଉ, ସେ ପଶୁ ଅଟେ। ଆଚ୍ଛା, କେତେ ଲୋକ ପଶୁ ସାଙ୍ଗରେ ବାହା ହେବାକୁ ଇଚ୍ଛା କରୁଛ? ଆରେ ସେଟିଂ ଚଲଉଛ, ଚାଲିଛି। ଆଦମକୁ ଯଦି ପରମେଶ୍ୱର ହବାକୁ ସୃଷ୍ଟି କରିବା ପୂର୍ବରୁ ଆଦମ ପ୍ରଥମେ ସୃଷ୍ଟି ହେଲା କି ନାହିଁ? ଆଦମକୁ ପରମେଶ୍ୱର ପ୍ରଥମେ ସୃଷ୍ଟି କଲେ। ଆଦମ ଯଦି ଦେଖିଥାନ୍ତା ସବୁ ପଶୁମାନେ ଦୁଇ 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 ଗଛ ମୂଳରେ ବସିଛନ୍ତି, ମୁଁ ବି ଟିକେ ଏକଲା କାହିଁକି ବସିବି, ମୁଁ ବି କାହାର ଟିକେ ଫୁସଲାଇବି, ଏପରି ଭାବି ଯଦି ଆଦମ ଖୋଜିଥାନ୍ତା ପ୍ରାଣପଣ କରି, କ'ଣ ମିଳିଥାନ୍ତା? ପଶୁ। ମୋତେ ଗୋଟେ କଥା କୁହ, ନିଜେ ଖୋଜିଲେ କ'ଣ ମିଳିବ? କୁହନ୍ତୁ, କୁହନ୍ତୁ। ନାଇଁ, ମୁଁ ଯଦି ନିଜେ ଖୋଜିବି ପଶୁ ସାଙ୍ଗରେ ଆଗ ବାହା ହେବି, ଏମିତି ଭୁଲ କରିବି ନାହିଁ। ଆଉ ଯେଉଁମାନେ ନିଜେ ଖୋଜିଛନ୍ତି ପଶୁକୁ ପାଇଛନ୍ତି ସେମାନେ। ହେଲେ ପଶୁ ସାଙ୍ଗରେ ତୁମର ଭଲ ଜୁଆଳି ଯୋଚିବ କି? ଖବରଦାର। ତେଣୁକରି ଅସମାନ ଜୁଆଳିରେ ଯୋଚା ନ ଯାଅ। ବାଇବଲର ବ୍ଲେସେଡ୍ ମ୍ୟାରେଜ ଏକ୍ସାମ୍ପଲ ହେଲେ ଯିସାକ ଆଉ ରେବେକା। ଯିସାକ କେବେ ହେଲେ ଫଟୋ ଦେଖି ନାହିଁ ରେବେକାର, ଦେଖିଥିଲା? ଆଜିକାଲି ଫଟୋ ଛାଡ଼, ସବୁ ଦେଖି ଦଉଛନ୍ତି। ଫଟୋ ତ ଦୂରର କଥା, ହ୍ୱାଟ୍ସଆପ୍, ଫେସବୁକ୍, ଫେକବୁକ୍, ତା ଛଡ଼ା ବାକି ସବୁ ବି ଯାହା ଯାହା ବିବାହ ଘର ପରେ କରିବା କଥା ବିବାହ ଘର ପୂର୍ବରୁ କରିଦିଅନ୍ତି। ମୋତେ କୁହନ୍ତୁ ଭାଇ ଭଉଣୀ ମାନେ, ପରମେଶ୍ୱର ଆଶୀର୍ବାଦ କରିକି କହିଲେ ପ୍ରଜାବନ୍ତ ହୁଅ, ବହୁ ବଂଶ ହୁଅ, ତାର ଅର୍ଥ ବିବାହ ହେଲା ପରେ ଆଶୀର୍ବାଦ କଲେ ନା ବିବାହ ପୂର୍ବରୁ? ତା ମାନେ ପରମେଶ୍ୱର ସ୍ତ୍ରୀ ସ୍ୱାମୀକୁ ଠିଆ କରାଇକି କହିଲେ, ତା ମାନେ sex is allowed within a marriage family. ବୁଝା ପଡ଼ିଲା? ତା ମାନେ ସହବାସ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ତାହା ଏଲାଉଡ୍ ଅଟେ। ବିବାହ କରିଥିବା ବ୍ୟକ୍ତି ନିଜର ସ୍ତ୍ରୀ ସହିତ, ବିବାହ କରିଥିବା ସ୍ତ୍ରୀ ନିଜ ପୁରୁଷ ସହିତ ସହବାସ କରିବା ପାପ ଅଟେ ନା ଆଶୀର୍ବାଦ ଅଟେ? ବେଳେବେଳେ କେହି କେହି ଅତି ଧାର୍ମିକ ଦେଖେଇ ହେବା ପାଇଁ, ନା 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 ଆମେ ପରିବର୍ତ୍ତନ ହେଇଗଲୁ ପରା, ଆମେ ଆଉ ଏସବୁ କରିବାନି ବୋଲିକି କେତେକ ମାଇକିଣା ବୁଦ୍ଧି, ପାଣି ପଡ଼ିଲେ ମୁଦାମୁଦି ବୋଲି କହନ୍ତି ଗୋଟେ କଥାରେ। ଏମାନେ ଅଳ୍ପ ଉଦ୍ଯୋଗୀ, ଏଣୁକରି ଏମାନେ ବେଶୀ ପରଭାଷା କହିବେ, ବେଶୀ ପ୍ରାର୍ଥନା କରିବେ। ନା ନା, ସ୍ୱାମୀକୁ କହିବେ ନା ନା ସେସବୁ କରିବାନି, ପାପ ପରା, ବ୍ୟଭିଚାର ସେଇଟା। ଏଣେ ଏମିତି କରିକି ସେ ଭଉଣୀ କ'ଣ କରିବ? ଖାଲି ପ୍ରାର୍ଥନା ପ୍ରାର୍ଥନା ରହିବ। ଏ ଭାଇକୁ ପ୍ରାର୍ଥନା ଭଲ ଲାଗୁଛି, ବାକ୍ୟ ଭଲ ଲାଗୁଛି, ସହଭାଗିତା ଭଲ ଲାଗୁଛି, କିନ୍ତୁ ମନ ଭିତରେ ଇଚ୍ଛା ହଉଛି। ଇଏ ଦେଖିଲା ଗୋଟେ ସାଧୁଣୀକୁ ପାଇଗଲି, ହେଲେ ଦେଖିଲା ବେଳକୁ ଆ ଭିତରେ ଇଚ୍ଛା ହଉଛି, ସିଏ ସାଧୁଣୀ ନାଇଁ ମନା କରୁଛି। ଏମିତି ହେଲା ବେଳକୁ ଦେଖିଲା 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 ୟାର ମୁଣ୍ଡ ଖରାପ ହେଲା, ଇଏ ଅଲଗା ରଙ୍ଗ ନମ୍ବର ଡାଏଲ କରିବା ଆରମ୍ଭ କଲା। ଏମିତି ହେଇଛି, ଏମିତି ହେଇଛି। ଶୁଣ, କେତେ ଲୋକକୁ ଲାଗୁଥିବ ଏ କଥା କାହିଁ କହୁଛନ୍ତି, ଏତେ ଖୋଲି କହିବା କଥା ନାହିଁ, ତମକୁ କିଏ ବୁଝେଇବେ ନାହିଁ, ଆଉ ତମେ ଭାବୁଥିବ ଚଳିବ ବୋଲିକି। ଚଳିବ ନାହିଁ, କେବେ ଚଳିବ ନାହିଁ। ଯେଉଁମାନେ ପ୍ରି ମେରିଟାଲ ସେକ୍ସ କରିଛନ୍ତି, it is adultery. Extra marital sex is adultery. ବିବାହ ପୂର୍ବରୁ ପ୍ରେମ ବାହାନାରେ ଯୋଉ ସେଟିଂ କରିକି ସବୁ ପାପ ଚଲେଇଛ, ଶାରୀରିକ ସମ୍ପର୍କ ରଖିଛ, ତାହା ହଉଛି ବ୍ୟଭିଚାର। ଆଉ ବିବାହ ପରେ ନିଜ ସ୍ତ୍ରୀକୁ ଛାଡ଼ି, ନିଜ ସ୍ୱାମୀକୁ ଛାଡ଼ି ଅନ୍ୟ ଆଡ଼େ ମୁହଁ ମାରିବା, ତାହା ମଧ୍ୟ ବ୍ୟଭିଚାର ଅଟେ। Sex is allowed within a holy marriage, and that is not adultery. Hallelujah, hallelujah. ଯେଉଁ ଆଜ୍ଞା ପ୍ରଶ୍ନ ପଚାରିଥିଲେ ବୋଧେ ତାଙ୍କର ଉତ୍ତର ପାଇଗଲେ ସେ। ହାଲେଲୁୟା। ହେଲେ ଗୁଡ଼ାଏ ପ୍ରଶ୍ନ ୟା ଉପରେ ଆସିବ। ପ୍ରକାଶିତ 14 ଅଧ୍ୟାୟର 4-5 ପଢ଼ିବା ଦରକାର ନାହିଁ। 1,44,000 ବିଷୟରେ ଲେଖାଯାଏ, ଆଉ ସେମାନେ ସ୍ତ୍ରୀ ସଂସର୍ଗରେ ଆପଣାକୁ ଅଶୁଚି କରିନଥିଲେ। ଲେଖା ଅଛି ନା ସେମିତି? 1,44,000 ଏମାନେ ଶୁଚି, ସ୍ତ୍ରୀ ସଂସର୍ଗରେ ଆପଣାକୁ ଅଶୁଚି କରିନଥିଲେ। ଏହାକୁ ନେଇ ଦଳେ ଲୋକ କହନ୍ତି ଯେତେ ଅବିବାହିତ ମାନେ ଏମାନେ ସେ ଦଳର ଲୋକ। ହେଲେ ଅବିବାହିତ ହିଁ ମିନିଷ୍ଟ୍ରି କରିବା ଦୁଇଟା ଦଳ ଅଛନ୍ତି। କେଉଁ କେଉଁ ଦଳ? ଦି ପେଣ୍ଟିକଷ୍ଟାଲ, ଦ୍ୱିତୀୟ ଏ ବିଲ୍ଡିଂ ଯାହାର ରୋମାନ କ୍ୟାଥୋଲିକ। ହେଲେ 1,44,000 ଏମାନେ ବି ଦାବି କରୁଛନ୍ତି ସ୍ତ୍ରୀ ସଂସର୍ଗରେ ଆମମାନେ ଆପଣା ଆପଣାକୁ ଅଶୁଚି କରିନାହୁଁ। ଟିପିଏମ୍ ବାଲା ବି ଦାବି କରୁଛନ୍ତି ଆମେ ବି ଅଶୁଚି ହେଇନାହୁଁ। ବହୁତ ବଢ଼ିଆ କଥା, ଆପଣମାନେ ଯାଆନ୍ତୁ। 1,44,000 ଯେଉଁମାନେ କି ଯୀଶୁଙ୍କ ସହିତ ଠିଆ ହେବେ, ଆଉ ସେମାନଙ୍କ କପାଳରେ ଯୀଶୁଙ୍କ ନାମ, ପିତାଙ୍କ ନାମ, ସେମାନେ ସ୍ୱର୍ଗର ସବୁଠାରୁ ହାଇଏଷ୍ଟ ଗ୍ରେଡରେ ରହିବେ, ସିଓନ ପର୍ବତରେ ରହିବେ। ହେଲେ ସ୍ୱର୍ଗର ସବୁଠାରୁ ହାଇଏଷ୍ଟ ଗ୍ରେଡରେ ଯେଉଁ ସେବକମାନେ ରହିବେ, ଯୀଶୁ କହିଲେ ମୁଁ ତୁମ୍ଭମାନଙ୍କୁ ଗୋଟିଏ ଗୋଟିଏ ସିଂହାସନ ଦେବି ବୋଲି ପିତରକୁ କହିଲେ। ହେଲେ ପିତର ଯିବେ ନା ନାହିଁ? ସେ ବାହା ହେଇଥିଲେ ନା ନାହିଁ? ଗଲା ବୁଡ଼ି ବେପାର। ତାହେଲେ ମୋତେ କୁହନ୍ତୁ, ଆଜିକାଲି ଯୁଗର ଯେଉଁ ଯେଉଁ ସଂସ୍ଥା ବାଲା ଦାବି କରୁଛନ୍ତି ଏମାନେ ପିତର ଠାରୁ ଭଲ କି? ଗଲା ମୂଳଦୁଆ ଭାଙ୍ଗିଗଲା। ପିତର ଠାରୁ କେହି ମହାନ ନୁହନ୍ତି ନୂତନ ନିୟମର ସେବକମାନଙ୍କ ମଧ୍ୟରେ। ସେ କେଉଟ ହଉ, ଇଭେନ୍ ପାଉଲ ମଧ୍ୟ ପିତରଙ୍କ ତଳେ। କାହିଁକି? ପାଉଲ ଯାଉଥିଲେ ପିତରଙ୍କ ସେବା କରିବା ପାଇଁ ଜେରୁସାଲମକୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କାମୁଡ଼ା କାମୁଡ଼ି ହଉନଥିଲେ। ଥରେ ପାଉଲ ଅନୁଯୋଗ କରିଥିଲେ ପିତରଙ୍କୁ, କିନ୍ତୁ ପିତର ତାଙ୍କ ବିଷୟରେ ପ୍ରଶଂସା କରୁଛନ୍ତି। ଆମ ସେବକମାନେ ଜଣେ ଯଦି କାହାକୁ ଅନୁଯୋଗ କରିଦେଲା, ଜୀବନ ସାରା ତାର କୁଟ ଖାଇ ବୁଲିବେ। କିନ୍ତୁ ପିତର ପାଉଲ ସେପରି ନୁହନ୍ତି, ଆତ୍ମିକ ସେମାନେ। ସିନିୟର ପିତରକୁ ଜୁନିୟର ପାଉଲ ଥରେ ମୁଖରେ ଗାଳି କରିଦେଲା, ତୁମେ ଏହା ଭୁଲ କରୁଛ। ପିତର ସ୍ୱୀକାର କଲେ। ଦିନେ ପିତର ତାଙ୍କର ଚିଠିରେ ଲେଖିଲେ ପାଉଲଙ୍କ ବିଷୟରେ, ଆମମାନଙ୍କର ପ୍ରିୟ ଭାଇ ପାଉଲ, ତାଙ୍କର ଲେଖା ଗୁରୁ ଭାବପୂର୍ଣ୍ଣ। ପଢ଼ିବେ, ପଢ଼ନ୍ତୁ ଦ୍ୱିତୀୟ ପିତର 3 ଅଧ୍ୟାୟ ତହିଁର 16। କିପରି ଭ୍ରାତା? କିଏ କହୁଛନ୍ତି ଏ କଥା? ପିତର କହୁଛନ୍ତି ଆମର ପ୍ରିୟ ଭାଇ ପାଉଲ, ଯେଉଁ ପାଉଲ କି ପବ୍ଲିକଲି ଗାଳି କରିଥିଲେ ପିତରକୁ। କୌଣସି ସେବକ ଆଉ ଗୋଟେ ସେବକୁ ପବ୍ଲିକଲି ଇନସଲ୍ଟ କରିଥିବ, ସିଏ ତାହାକୁ ପ୍ରତିବଦଳରେ ପ୍ରିୟ ଭାଇ ବୋଲି କହିବ? ତାମାନେ ପାଉଲ ପିତରଙ୍କର କେତେ ଭଲ ବୁଝାମଣା, ସେମାନେ କେତେ ଭଲ ଅଣ୍ଡରଷ୍ଟାଣ୍ଡିଂରେ ଥିଲେ। ପିତର ହେଉଛି ମଣ୍ଡଳୀର ପ୍ରସ୍ତର, ପ୍ରଥମ ବ୍ୟକ୍ତି। ଯଦି ପ୍ରଭୁ କହୁଥିବା ପ୍ରକାଶିତ ବାକ୍ୟ 14:3-4, ଯଦି କେହି ଆପଣାକୁ ସ୍ତ୍ରୀ ସଂସର୍ଗରେ ଅଶୁଚି କରିନାହାନ୍ତି, ଯଦି କେବଳ ତାହା ବିବାହିତ ଲୋକମାନେ ହେବେ ନାହିଁ, ତାହେଲେ ପିତର ମଧ୍ୟ ଯାଇପାରିବେ। ତାହେଲେ ତାର ଅର୍ଥ କ'ଣ ହେବ? ହା, ବଡ଼ ବଡ଼ୁଆ କଥା ନେଇ। ଯେଉଁମାନେ ସ୍ତ୍ରୀ ସଂସର୍ଗରେ ଆପଣାକୁ ଅଶୁଚି କରିନାହାନ୍ତି, ହେଲେ ମୁଁ ଆପଣଙ୍କୁ କହିବି, ବିବାହ ପରିସର ଭିତରେ ସ୍ତ୍ରୀ ସଂସର୍ଗ ଅଶୁଚି କି? ହଁ, ସିମ୍ପଲ। ତାହେଲେ ପିତର ଅଶୁଚି କି? ନାହିଁ। ତାହେଲେ କେଉଁମାନଙ୍କର ସ୍ତ୍ରୀ ସଂସର୍ଗ ଅଶୁଚି? ଯେଉଁମାନେ ବିବାହ ପୂର୍ବରୁ ସେଟିଂ ଚଲେଇଛନ୍ତି, ତା ସହିତ ମିଟିଂ, ଯେଉଁମାନେ ବିବାହ ପରେ ବି। ତା ମାନେ ପିତର ଅଶୁଚି ନୁହନ୍ତି। ତା ମାନେ ଯେଉଁମାନେ ବିବାହିତ ହେଲା ପରେ ହେଁ ଅନ୍ୟ ସ୍ତ୍ରୀ ପରସ୍ତ୍ରୀଗାମୀ ହୁଅନ୍ତି, ପାରଦାରିକ ହୁଅନ୍ତି, ପୁରୁଷଗାମୀ ହୁଅନ୍ତି, ଏହିପରି ବ୍ୟକ୍ତିମାନେ ଅଶୁଚି। ସେମାନେ 1,44,000 ସ୍ଥାନ ପାଇପାରିବେ ନାହିଁ। ଯୀଶୁଙ୍କର 12 ଶିଷ୍ୟ ମଧ୍ୟରୁ ପ୍ରାୟ 11 ଜଣ ଶିଷ୍ୟ ବିବାହିତ ଥିଲେ। ହାଲେଲୁୟା, ହାଲେଲୁୟା। ଆଉ ବିବାହ ହେବା ପାପ ନୁହେଁ, କିନ୍ତୁ ଯିଏ ବି ପ୍ରଶ୍ନ ପଚାରିଲେ ମୁଁ ତାଙ୍କ ପାଇଁ ବୋଲି କହୁଛି କି ବିବାହ ହେବା ଆଦୌ ପାପ ନୁହେଁ, ବିବାହ ଭିତରେ ସହବାସ ଆଦୌ ପାପ ନୁହେଁ, ତାହା କ'ଣ ଅଟେ? ଆଶୀର୍ବାଦ। କିନ୍ତୁ କିନ୍ତୁ ପ୍ରାର୍ଥନା ପାଇଁ ବୋଲି ଉଭୟ ଏକ ପରାମର୍ଶ ହୋଇ ଅଲଗା ଅଲଗା ଟିକେ ପ୍ରାର୍ଥନାରେ ସମୟ ବିତାଅ ବୋଲି ପାଉଲ କହିଲେ। ସେଇଟା ଆପଣମାନଙ୍କ ପାଇଁ ନୁହଁ, ଆପଣମାନଙ୍କର ଗୁଡ଼ାଏ ପ୍ରଶ୍ନ ଆସିଛି, ସେ ପ୍ରଶ୍ନ ମଧ୍ୟରୁ ମୁଁ ଗୋଟେ ଗୋଟେ କହିବା ପାଇଁ ଚେଷ୍ଟା କରୁଛି। ବୋଲ ୟେଶୁ ପ୍ରଭୁ କି। ହାଲେଲୁୟା, ହାଲେଲୁୟା। ଏଥିରେ ଆଉ ଗୋଟେ ପ୍ରଶ୍ନ ଆପଣ କରିପାରିବେ, କ'ଣ ଆଜ୍ଞା? ଯେତେବେଳେ ସିନୟ ପର୍ବତରେ ପରମେଶ୍ୱର ଓହ୍ଲାଇ ଆସିଲେ, ମୋଶାଙ୍କୁ କହିଲେ, ତୁମେମାନେ ଆପଣା ଆପଣା ଭାର୍ଯ୍ୟା ଠାରୁ ଦୂରରେ ରୁହ, କହିଲେ କି ନାହିଁ? ସ୍ତ୍ରୀ ଠାରୁ ଦୂରରେ ରୁହ, ତାହା କେମିତି ଆଜ୍ଞା? ଆପଣ କହିଲେ ସ୍ତ୍ରୀ ସହବାସ ପାପ ନୁହେଁ, ତେବେ କାହିଁକି ପରମେଶ୍ୱର ଦୂରରେ ରହିବାକୁ କହିଲେ? ଆଦ୍ୟରୁ କହିଥିଲେ କି? ପ୍ରତିଦିନ ଏଦନ ଉଦ୍ୟାନରେ ପରମେଶ୍ୱର ଗମନାଗମନ କଲାବେଳେ ପରମେଶ୍ୱର ଆଦମ ହବାକୁ କହିଲେ, ଆଜି ମୁଁ ଆସୁଛି, ଆଜି ତୁମେ ସହବାସ କରିବ ନାହିଁ, କହିଥିଲେ କି? ଦିନକୁ କେତେ ଥର ପ୍ରଭୁ ଭିଜିଟ୍ କରୁଥିଲେ? ମାସକୁ କେତେ ଥର ପ୍ରଭୁ ଭିଜିଟ୍ କରୁଥିଲେ ଏଦନ ଉଦ୍ୟାନରେ? ମାସକୁ କେତେ ଥର କହୁନାହାନ୍ତି? ହଁ, ପ୍ରତିଦିନ ସନ୍ଧ୍ୟାରେ। ତାହେଲେ ପ୍ରଭୁ କହିଥାନ୍ତେ ନା, ଆଦମ ହବା ଜାଗ୍ରତ, ଆଜି ମୁଁ ଆସୁଛି, ତୁମେ ଟିକେ ଅଲଗା ଅଲଗା ରୁହ, କହିଲେ କେମିତି? ତାହେଲେ ଆଦ୍ୟରୁ ଏପରି ନଥିଲା। ଯେତେବେଳେ ମଣିଷ ଅଶୁଚି ହେଇଗଲେ, ଈଶ୍ୱରଙ୍କର ଅନାଜ୍ଞାବହ ହେଲେ ଏବଂ ଫଳ ଖାଇଲେ, ତତ୍ପରେ ଏମାନେ ବେଶୀ କାମୁକତା ହେଇଗଲେ। ଏମାନଙ୍କର ଆଉ ସୀମା ରହିଲା ନାହିଁ। ନିଜ ସ୍ତ୍ରୀ ଛାଡ଼ି ପର ସ୍ତ୍ରୀ, ଏ ସିଏ ସେ ଦୁନିଆ ବାର ଧନ୍ଦା ହିଁ ଏମାନେ ରହୁଥିଲେ। ତେଣୁ ପ୍ରଭୁ ଦେଖିଲେ ଏମାନଙ୍କୁ ଆଉ ଏତେ କଥା ବୁଝେଇ ହେବ ନାହିଁ, ତେଣୁ ଗୋଟେ କାମ କର, ଏମାନେ ପରସ୍ପର ଅଲଗା ହେଇକି ରୁହନ୍ତୁ। ମନୁଷ୍ୟର କଠୋର ସ୍ୱେଚ୍ଛାଚାରିତା, ଦାମ୍ଭିକତା ସକାଶୁ ପ୍ରଭୁ ସେମାନଙ୍କୁ କହିଲେ ଟିକେ ସ୍ତ୍ରୀ ଠାରୁ ଅଲଗା ହେଇଯାଅ, ଏତେ କଥା ତୁମକୁ ଆଉ ବୁଝା ପଡ଼ିବ ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତେଣୁକରି ପ୍ରଭୁଙ୍କ ଦାସମାନେ ହୋଟେଲରେ ରହିବାକୁ ଭଲ ପାଆନ୍ତି ନାହିଁ। ଅନେକ ମହାନ ପ୍ରଭୁଙ୍କ ଦାସମାନେ ଭଲ ପାଆନ୍ତି ନାହିଁ। କାହିଁକି? ସେଇ ଶଯ୍ୟା ଅଶୁଚି ଅଟେ। ଅନେକ ଲୋକ ବେଶ୍ୟାବୃତ୍ତିରେ ତାହା ବ୍ୟବହାର କରିଥାନ୍ତି, ତାହା ଅଶୁଚି ଅଟେ। ପ୍ରଭୁଙ୍କ ଲୋକମାନେ ଗରିବ ବିଶ୍ୱାସୀ ଘରେ ହେଲେ ମଧ୍ୟ ରହିବାକୁ ଭଲ ପାଇବେ, ଯେହେତୁ ସେମାନଙ୍କର ଶଯ୍ୟା ଶୁଚି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଗୋଟେ ଅଶୁଚି ଶଯ୍ୟାରେ ତୁମେ ଶୋଇବ, ସେଠାରେ କେତେ ବ୍ୟଭିଚାର ହେଇଥିବ, କେତେ ମଦ୍ୟପାନ ହେଇଥିବ, ସେସବୁ ମନ୍ଦ ଆତ୍ମା ସେଠାରେ ଥିବ ନା ନାହିଁ? ସେଇ ଆତ୍ମା ସେଇ ପ୍ରଭୁଙ୍କ ଦାସକୁ ଆଟାକ୍ କରିବ, ଡିଷ୍ଟର୍ବ କରିବ। ମନ୍ଦ ଆତ୍ମା ଅଛି ମାନେ ମନ୍ଦ ବିଚାର ଆଣିବ, ମନ୍ଦ ଚିନ୍ତା ଆଣିବ, ମନ୍ଦ ସ୍ୱଭାବ ଆଣିବ, ମନ୍ଦ ଇଚ୍ଛା ଆଣିବ। ତେଣୁ ପ୍ରଭୁଙ୍କ ଦାସମାନେ ଭଲ ପାଆନ୍ତି ନାହିଁ ଅନନେସେସରି କାହିଁକି ଯାଇକି ସେଠି ହଇରାଣ ହେବାକୁ। କେହି କେହି ବୁଝନ୍ତି ନାହିଁ, ବୁଝନ୍ତି ନାହିଁ। ମୁଁ କହିବି ଯେତେ ଭଲ ହୋଟେଲ ହେଲେ ସେତେ ବଡ଼ ପାପ ଥାଏ ସେଠି। ତେଣୁ ସାଧୁମାନେ ବିଶ୍ୱାସୀମାନଙ୍କ ଘର ହିଁ ଭଲ ପାଆନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ବୋଲ ୟେଶୁ ପ୍ରଭୁ କି। ତେଣୁକରି ମୁଁ କହିବା ପାଇଁ ଚାହେଁ କି ଯଦି କେହି ସେଇ ପ୍ରକାର ପାପରେ ଅଛନ୍ତି, ଆଜି ସମୟ ଅଛି, ବାହାରେ ଆସିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ତାମାନେ ଡାଉଟ୍ କ୍ଲିୟର ହେଲା। ବିବାହ ପୂର୍ବରୁ ସହବାସ ପାପ ଅଟେ, ବିବାହ ପରେ ନିଜ ସହଧର୍ମିଣୀ, ନିଜ ସ୍ୱାମୀ ଛାଡ଼ି ସହବାସ ପାପ ଅଟେ। ଏପରି ପାପରେ ଯଦି କେହି ପଡ଼ିଛନ୍ତି, ମନେ ରଖନ୍ତୁ ପରମେଶ୍ୱର ବିଚାର କରିବେ।